ଆଜି 30 ଜିଲ୍ଲାରୁ 3913 ପଜିଟିଭ ଚିହ୍ନଟ, କ୍ୱାରେଣ୍ଟାଇନ୍ରୁ 348 ସ୍ଥାନୀୟ ସଂକ୍ରମଣ, 1565 ସର୍ବାଧିକ, ଖୋର୍ଦ୍ଧାରୁ 556, କଟକରୁ 382, 17 ଜିଲ୍ଲାରୁ 100 ଉପରେ ପଜିଟିଭ, ସେପଟେ ପୁଣି 10 ଜୀବନ ହେଲା ମହାମାରୀ। ଆସନ୍ତାକାଲିଠୁ ସଂସଦର ମୌସୁମୀ ଅଧିବେଶନ, 11 ଅଧ୍ୟାଦେଶ କାର୍ଯ୍ୟକାରୀ କରିବାକୁ ଆସିବ 23 ନୂଆ ବିଲ୍। ମହାମାରୀ ପାଇଁ ଗୃହରେ ସ୍ୱତନ୍ତ୍ର ବ୍ୟବସ୍ଥା, ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆଜି ନେଟ୍ ପରୀକ୍ଷା, ସାରା ଦେଶରେ ପରୀକ୍ଷା ଦେବେ 16 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ରାଜ୍ୟରେ 7 ଜିଲ୍ଲା ଏବଂ 7 ସହରରେ ପରୀକ୍ଷା, ଭୁବନେଶ୍ୱର 31 କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି, କିଛି ଦିନ ତଳେ ଡାକ୍ତରଖାନାରୁ ହୋଇଥିଲେ ଡିସ୍ଚାର୍ଜ। ରାଜ୍ୟରେ ଦିନକରେ 48,504 ଟେଷ୍ଟିଂ, 7,202 ଜଣଙ୍କର ଆର୍ଟିପିସିଆର୍ ଏବଂ 138 ଟ୍ରିମ୍ନେଟ୍ ଟେଷ୍ଟ, 41,164 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ। ଗଞ୍ଜାମରେ ସର୍ବାଧିକ 4,808 ଜଣଙ୍କର ନମୁନା ପରୀକ୍ଷା। ପେଟ ଚିନ୍ତା କାମ ପାଇଁ ସୁରତ ମହାପ୍ରବାସୀ ଓଡ଼ିଆ, ପ୍ରବାସୀଙ୍କୁ ନେଇ ଗଢ଼ିଲା ସ୍ୱତନ୍ତ୍ର ଟ୍ରେନ୍। ରେଳ ଚଳାଚଳ ପାଇଁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଜିଠୁ ଲଘୁଚାପ ବର୍ଷା, ଆନ୍ଧ୍ର ଏବଂ ଛତିଶଗଡ଼ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ।